Hello students, आज हम उड़े नया टॉपिक पढ़ीबा त्रिपद जुक्ति रा न्याय रूप। तो त्रिपद जुक्ति रा न्याय रूप जानिया पूर्वरू पूर्व क्लास से जहाँ पढ़ा जाय थिला मु टिके डाउट क्लियर करबी। बहुत पिलांकर क्वेश्चन आसुछि कि सर हम केमिति चिन्हिबा तीनोटी पद साध्य पद केमिति चिन्हिबा पक्ष पद केमिति चिन्हिबा मध्य पद केमिति चिन्हिबा एवं किछि पिलांकर क्वेश्चन मध्ये आसुछि ए पद को व्यवहार करी आमे केमिति उदाहरण देबा मुझे जमी सहज उदाहरण दे पारे से माने केमिति सहज उदाहरण दे पारे एमती क्वेश्चन आस प्रथम आज से ट्रिक मु तुमको शिखेबी आम केमिति उदाहरण देबा ता पूर्व टिके आगे कह त्रिपद जुक्ति रे कौन कौन पढ़ा जीवो चैप्टर नाम त्रिपदुक्ति एमें पढ़ा फर्स्ट आम पढ़ी त्रिपदुक्तिर संज्ञा संज्ञा लक्षण गठन प्रथम क्लास पढ़ी त्रिपदुक्तिर संज्ञा लक्षण गठन देन सेकेंड न्याय संस्थान थर्ड पढ़ु साधारण नियमावली बाकी यूनिट आउ कौन कौन रही आम से विषय आलोचना करिया साधारण नियमावली परे आसीबो न्याय रूप न्याय रूप त्रिपदी जुक्तिर न्याय रूप मोड्स पांच रे आसीबो प्रत्येक संस्थानर स्वतंत्र नियमावली बा संस्थानर स्वतंत्र नियमावली छरे आम पढ़ू सर्वास्थिनाशी सूत्र आरिस्टोटल सर्वास्थिनाशी सूत्र शेष पढ़ू रूपांतरीकरण त्रिपदुक्तिर कनसेप्ट टोटल सातटी रही लॉन्ग क्वेश्चन आसे साधारण नियमावली प्रमाण कर साधारण नियमावली जो दसटा रही एमानंकर जेकोनसी गोटे नियमावली पढ़ प्रमाण कर ताकि शेष क्लास पढ़ा एवं जस्ट पढ़ा साधारण नियमावली केमिति मन रखा नियमावली केमिति मन रहा से पाठ भी पढ़ा शेष पढ़ा तार प्रमाण कर आउ गोटे लॉन्ग क्वेश्चन रहे रूपांतरीकरण दे या बादे मध्य आउ गोटे लॉन्ग क्वेश्चन आसे प्रथमटी त्रिपदुक्तिर संज्ञा लक्षण गठन तेरे आज कनसेप्ट हूँ न्याय रूप पढ़ा आज टॉपिक हूँ न्याय रूप पढ़ा पूर्व पूर्व क्लास में मुझे जहाँ पढ़ी केमिति आम पद मान व्यवहार करवा केमिति पद चिन्हा ता विषय टिके डिस्कशन करदे केमिति मुझे उदाहरण सहजरे उदाहरण देवी ए विषय आम टे डिस्कशन करवा त्रिपदुक्ति तीनोटी पद रही समस्त जानी साध्य पद पक्ष पद मध्य पद एवं चिन्ह
ସାଧ୍ୟ ପଦ କିଏ? ପକ୍ଷ ପଦ କିଏ? ମଧ୍ୟ ପଦ କିଏ? ପଦମାନଙ୍କୁ ଚିହ୍ନିବା ପାଇଁ ହେଲେ ଆମେ ଯେକୌଣସି ଉଦାହରଣ ନେଇପାରିବା, ଯେକୌଣସି। ତେଣୁ ମୁଁ ଯେକୌଣସି ଗୋଟେ ଉଦାହରଣ ନେଲି, ସମସ୍ତ ମନୁଷ୍ୟ ଦ୍ୱିପଦ ଅଟନ୍ତି, ସମସ୍ତ ପଶୁ ସମସ୍ତ ମନୁଷ୍ୟ ମରଣଶୀଳ ଅଟନ୍ତି, କେତେକ ମରଣଶୀଳ ଦ୍ୱିପଦ ଅଟନ୍ତି। ମୁଁ ଏବେ ଯେକୌଣସି ଉଦାହରଣ ନେଲି, ତମେ ଏଇ ଜାଗାରେ ଅନ୍ୟ ଉଦାହରଣ ବି ନେଇପାରିବ। ସମସ୍ତ ମନୁଷ୍ୟ ମରଣଶୀଳ, ରାମ ଜଣେ ମନୁଷ୍ୟ, ରାମ ମରଣଶୀଳ, ଏଇଟା ହେଉଛି ଉଦାହରଣ ୱାନ୍। ଇଏ ଉଦାହରଣ ଟୁ, ଦୁଇଟି ଉଦାହରଣ ନେଇଛି, ଅର୍ଥାତ୍ ଦୁଇ ପ୍ରକାରର ଉଦାହରଣ ନେଇଛି। ଏମାନଙ୍କ ମଧ୍ୟରେ ମୁଁ ପଦ ଚିହ୍ନେଇବି। ପ୍ରଥମେ ଆସିବା ସାଧ୍ୟ ପଦ। ସାଧ୍ୟ ପଦ କିଏ ଜାଣିବା ନିୟମ ରହିଛି ତ୍ରିପଦୀ ଯୁକ୍ତିରେ। ଯେଉଁ ପଦ ସିଦ୍ଧାନ୍ତର ବିଧେୟ ସ୍ଥାନରେ ଥାଏ, ପ୍ରତ୍ୟେକ ପଦ ଉଦ୍ଦେଶ୍ୟ ସ୍ଥାନରେ ଥାନ୍ତି ବା ବିଧେୟ ସ୍ଥାନରେ ରୁହନ୍ତି। ତେଣୁ ଯେଉଁ ପଦଟି ସିଦ୍ଧାନ୍ତର ବିଧେୟ ସ୍ଥାନରେ ଥାଏ, ସିଦ୍ଧାନ୍ତର ବିଧେୟ ସ୍ଥାନରେ ରହିଛି ମରଣଶୀଳ। ଏକ୍ଜାମ୍ପଲ୍ ୱାନ୍ରେ ମରଣଶୀଳ ରହୁଛି, ଏକ୍ଜାମ୍ପଲ୍ ଟୁରେ ଦ୍ୱିପଦ ରହୁଛି। ଏଠି ମରଣଶୀଳ ଉଦ୍ଦେଶ୍ୟ ଅଛି, ଦ୍ୱିପଦ ବିଧେୟ ହେଉଛି। ତେଣୁ ସିଦ୍ଧାନ୍ତର ବିଧେୟକୁ ସାଧ୍ୟ ପଦ କହନ୍ତି। ସିଦ୍ଧାନ୍ତର ବିଧେୟ ପଦ ହେଉଛି ସାଧ୍ୟ ପଦ, ଏବଂ ଏହି ସାଧ୍ୟ ପଦ ପ୍ରଥମ ହେତୁ ବାକ୍ୟରେ ମଧ୍ୟ ଥାଏ। ପ୍ରଥମ ହେତୁ ବାକ୍ୟରେ ଉଦ୍ଦେଶ୍ୟ ହେଇପାରେ କିମ୍ବା ବିଧେୟ ହେଇପାରେ, ତାହାର କୌଣସି ରେଫରେନ୍ସ ନାହିଁ, କେବଳ ପ୍ରଥମ ହେତୁ ବାକ୍ୟରେ ଥାଏ। କିନ୍ତୁ ତାର ମେନ୍ ପୋଜିସନ୍ ହେଉଛି ସିଦ୍ଧାନ୍ତର ବିଧେୟ ପଦ। ଏବେ ଯିବା ପକ୍ଷ ପଦ। ଯେଉଁ ପଦ ସିଦ୍ଧାନ୍ତର ଉଦ୍ଦେଶ୍ୟ ସ୍ଥାନରେ ଥାଏ, ଉଦ୍ଦେଶ୍ୟ ସ୍ଥାନରେ ହେଉଛି ରାମ, ଏଠି ଉଦ୍ଦେଶ୍ୟ ସ୍ଥାନରେ ହେଉଛି ମରଣଶୀଳ। ଏକ୍ଜାମ୍ପଲ୍ ୱାନ୍ରେ ପକ୍ଷପଦ ହେଉଛି ରାମ, ଏକ୍ଜାମ୍ପଲ୍ ଟୁରେ ପକ୍ଷପଦ ହେଉଛି ମରଣଶୀଳ। ଯେଉଁ ପଦ ସିଦ୍ଧାନ୍ତର ଉଦ୍ଦେଶ୍ୟ ସ୍ଥାନରେ ଥାଏ ତାହାକୁ ପକ୍ଷପଦ କୁହାଯାଏ। ଏହି ପକ୍ଷପଦ ପକ୍ଷାବୟବରେ ମଧ୍ୟ ଥାଏ, ଅର୍ଥାତ୍ ଦ୍ୱିତୀୟ ବାକ୍ୟରେ। ଦ୍ୱିତୀୟ ବାକ୍ୟର ଉଦ୍ଦେଶ୍ୟ ହେଇପାରେ କିମ୍ବା ବିଧେୟ ହେଇପାରେ, ଦ୍ୱିତୀୟ ବାକ୍ୟରେ କେଉଁଠି ବି ସେ ରହିପାରେ। କିନ୍ତୁ ତାର ମୂଳ ପୋଜିସନ୍ ହେଉଛି ସିଦ୍ଧାନ୍ତର ଉଦ୍ଦେଶ୍ୟ। ଏବେ ଯିବା ମିଡିଲ୍ ଟର୍ମ, ମଧ୍ୟ ପଦ। ଯେଉଁ ପଦ କେବଳ ହେତୁ ବାକ୍ୟ ଦ୍ୱୟରେ ରହେ କିନ୍ତୁ ସିଦ୍ଧାନ୍ତରେ କଦାପି ରହେ ନାହିଁ, ଯେଉଁ ପଦ ହେତୁ ବାକ୍ୟ ଦ୍ୱୟରେ ଥାଏ କିନ୍ତୁ ସିଦ୍ଧାନ୍ତରେ ରହେ ନାହିଁ, ତାହାକୁ ମଧ୍ୟପଦ କୁହାଯାଏ। ରାମ ମରଣଶୀଳ ପକ୍ଷପଦ ସାଧ୍ୟ ପଦ ରହୁଛନ୍ତି, ସିଦ୍ଧାନ୍ତରେ ଅନ୍ୟ କୌଣସି ପଦ ନାହିଁ। ଅନ୍ୟ ପଦଟି ହେଉଛି ମନୁଷ୍ୟ, ଯାହା କେବଳ ହେତୁବାକ୍ୟ ଦ୍ୱୟରେ ଅଛି। ତେଣୁ ହେତୁବାକ୍ୟ ଦ୍ୱୟରେ ଯେଉଁ ପଦ ଥାଏ ତାହାକୁ ମଧ୍ୟପଦ କୁହାଯାଏ। ସିଦ୍ଧାନ୍ତରେ ନାହିଁ, ମନୁଷ୍ୟଟି ସିଦ୍ଧାନ୍ତରେ ନାହିଁ। ଦ୍ୱିତୀୟ ଉଦାହରଣରେ ଏଠି ବି ମନୁଷ୍ୟ ରହୁଛି ମଧ୍ୟପଦ, କାରଣ ମନୁଷ୍ୟଟି ଦୁଇଥର ବ୍ୟବହାର କରାଯାଇଛି ହେତୁ ବାକ୍ୟରେ। ତେଣୁ ଆମେ ଜାଣିଲୁ ଗୋଟିଏ ଯୁକ୍ତିରେ
ପ୍ରତ୍ୟେକ ପଦ ଦୁଇଥର ଲେଖାଏଁ ବ୍ୟବହାର କରାଯାଏ। ସାଧ୍ୟ ପଦ ମଧ୍ୟ ଦୁଇଥର ବ୍ୟବହାର ହୁଏ, ଯଥା ସିଦ୍ଧାନ୍ତର ବିଧେୟ ଏବଂ ସାଧ୍ୟାବୟବ। ପକ୍ଷ ପଦ ମଧ୍ୟ ଦୁଇଥର ବ୍ୟବହାର କରାଯାଏ, ଯଥା ସିଦ୍ଧାନ୍ତର ଉଦ୍ଦେଶ୍ୟ ଏବଂ ପକ୍ଷାବୟବ। ମଧ୍ୟ ପଦ ମଧ୍ୟ ଦୁଇଥର ବ୍ୟବହାର କରାଯାଏ, ଯଥା ପ୍ରଥମ ହେତୁବାକ୍ୟ ଏବଂ ଦ୍ୱିତୀୟ ହେତୁବାକ୍ୟ, ତାହା ସିଦ୍ଧାନ୍ତରେ ରହେ ନାହିଁ। ତାପରେ ଆମେ ପଢ଼ିଥିଲୁ ନ୍ୟାୟ ସଂସ୍ଥାନ। ନ୍ୟାୟ ସଂସ୍ଥାନ କେମିତି ଆସିଲା, ଏହାର କାରଣ ମଧ୍ୟ ପଦ ହେତୁବାକ୍ୟ ଦ୍ୱୟ ମଧ୍ୟରେ ସମ୍ପର୍କ ସ୍ଥାପନ କରେ। ତେଣୁ ଏହି ମଧ୍ୟ ପଦର ଅବସ୍ଥାନ ଚାରି ପ୍ରକାରର ହୁଏ। ମଧ୍ୟ ପଦର ଅବସ୍ଥାନ ଚାରି ପ୍ରକାର ହୋଇଥିବାରୁ ନ୍ୟାୟ ସଂସ୍ଥାନ ମଧ୍ୟ ଚାରି ଭାଗରେ ବ୍ୟକ୍ତ କରାଯାଏ। ଅର୍ଥାତ୍ ମଧ୍ୟ ପଦର ଅବସ୍ଥାନକୁ ଲକ୍ଷ୍ୟ କରି ନ୍ୟାୟ ସଂସ୍ଥାନ ଗଠନ କରାଯାଏ। ମଧ୍ୟ ପଦ ଟୋଟାଲ ଚାରି ପ୍ରକାରର ହିଁ ଅବସ୍ଥାନ କରେ। ଏମିତି ପୋଜିସନରେ ବେଳେ ରହେ ଯାହାକୁ ଆମେ ପ୍ରଥମ ସଂସ୍ଥାନ କହୁଛୁ। ଏମିତି ପୋଜିସନରେ ବେଳେ ରହେ ଯାହାକୁ ଆମେ ଦ୍ୱିତୀୟ ସଂସ୍ଥାନ କହୁଛୁ। ଏମିତି ଅବସ୍ଥାନରେ ରହେ ଯାହାକୁ ଆମେ ତୃତୀୟ ସଂସ୍ଥାନ କହୁଛୁ। ପୁଣି ଶେଷରେ ଏମିତି ରହେ ଯାହା ଚତୁର୍ଥ ସଂସ୍ଥାନ ବୋଲି କୁହାଯାଉଛି। ତେଣୁ ମଧ୍ୟପଦ ଚାରି ପ୍ରକାରର ହିଁ ଅବସ୍ଥାନ କରେ। କେତେବେଳେ ଉଦ୍ଦେଶ୍ୟ ବିଧେୟ ହୁଏ, କେତେବେଳେ ପୁରା ବିଧେୟ ହୁଏ, ତ କେତେବେଳେ ପୁରା ଉଦ୍ଦେଶ୍ୟ ହୁଏ, କେତେବେଳେ ବିଧେୟ ଉଦ୍ଦେଶ୍ୟ ହୁଏ। ତେଣୁ ସେ ଚାରି ପ୍ରକାରର ଅବସ୍ଥାନ କରୁଥିବାରୁ ନ୍ୟାୟ ସଂସ୍ଥାନ ଚାରି ଭାଗରେ ବିଭକ୍ତ। ଏବେ ଆମେ ଯିବା ଉଦାହରଣ କେତେ ସହଜରେ ଦେଇ ହେବ, କେତେ ସହଜରେ ମୁଁ ଉଦାହରଣ ଦେବି ସେଇଠି କହିବି। ଫାର୍ଷ୍ଟ ପ୍ରଥମ ସଂସ୍ଥାନ ଅନୁଯାୟୀ ଉଦାହରଣ ଦେବା। ସଦାବେଳେ ଉଦାହରଣ ଦିଆଯାଏ ସଂସ୍ଥାନ ଅନୁଯାୟୀ, କାରଣ ଉଦାହରଣରେ ବା ଯୁକ୍ତିରେ ମଧ୍ୟପଦ ନିଶ୍ଚିତ ଥାଏ। ଏ ମଧ୍ୟପଦ ଅବସ୍ଥାନ କେତେ ଭାଗରେ ହୁଏ, ଚାରି ପ୍ରକାରର ହୁଏ। ତେଣୁ ଆମେ ସଂସ୍ଥାନ ଅନୁଯାୟୀ ହିଁ ଉଦାହରଣ ଦେବା। ପ୍ରଥମ ସଂସ୍ଥାନ ଅନୁଯାୟୀ ମୁଁ ଯଦି ଉଦାହରଣ ଦେବି, ମଧ୍ୟପଦ ଏହି ସ୍ଥାନରେ ରହିବା ଉଚିତ। ସାଧ୍ୟାବୟବର ଉଦ୍ଦେଶ୍ୟ ଏବଂ ପକ୍ଷାବୟବର ବିଧେୟ ସ୍ଥାନରେ ହିଁ ମଧ୍ୟପଦ ରହିବା ଉଚିତ। ତେଣୁ ଉଦାହରଣ ଆମେ ଏମିତି ନେବା, ପ୍ରଥମେ ଯେକୌଣସି ଗୋଟିଏ ବାକ୍ୟ ନେଇ ନେବା। ଆ ତର୍କବାକ୍ୟ ହେଉ, ଇ ହେଉ, ଏ ହେଉ, କିମ୍ବା ଓ ହେଉ, ଯେକୌଣସି ଗୋଟିଏ ଆମେ ତର୍କବାକ୍ୟ ନେଇପାରିବା। ପ୍ରଥମେ ଧରାଯାଉ ମୁଁ ନେଲି ସମସ୍ତ ମନୁଷ୍ୟ ଦ୍ୱିପଦ ଅଟନ୍ତି। ପ୍ରଥମେ ଗୋଟିଏ ବାକ୍ୟ ନେଲି, ଏଇଥିରୁ ଦ୍ୱିତୀୟ ବାକ୍ୟ କେମିତି ଆସିବ? ପ୍ରଥମେ ପଦକୁ ବାହାର କରାଯାଏ ନା, କାରଣ ମୁଁ ପ୍ରଥମ ସଂସ୍ଥାନର ଉଦାହରଣ ଦେଉଛି, ଏଇଥିରେ ମଧ୍ୟପଦ ହେଉଛି ସାଧ୍ୟାବର ଉଦ୍ଦେଶ୍ୟ। ତେଣୁ ପ୍ରଥମ ବାକ୍ୟର ଉଦ୍ଦେଶ୍ୟ ପଦଟି ହେଉଛି ମଧ୍ୟପଦ। ଏହି ପଦଟିକୁ ଆମେ ନେବା ଦ୍ୱିତୀୟ ବାକ୍ୟର ବିଧେୟ ସ୍ଥାନକୁ। ପ୍ରଥମେ ମଧ୍ୟପଦକୁ ହିଁ ନିଆଯାଏ। ଆମେ ସଂସ୍ଥାନକୁ ମନେ ପକାଇବା, ସଂସ୍ଥାନରେ କୁହାଯାଇଛି ଯେଉଁଟା ଉଦ୍ଦେଶ୍ୟ ସ୍ଥାନରେ ଥିବ ସେହି ପଦକୁ ଦ୍ୱିତୀୟ ବାକ୍ୟରେ ବିଧେୟକୁ ନିଆଯିବ। ତେଣୁ ଗୋଟିଏ ବାକ୍ୟ ଯେଉଁ ନେଇଥିଲେ ଉଦାହରଣ, ମନୁଷ୍ୟରେ ହେଉଛି ଉଦ୍ଦେଶ୍ୟ ସ୍ଥାନରେ, ତାହାକୁ ଆମେ ବିଧେୟ ସ୍ଥାନକୁ ସ୍ଥାନାନ୍ତରିତ କରିବା। ଏବେ ଏଠି ଆମେ ନୁହନ୍ତି ନେଇପାରିବା ବା ଅଟନ୍ତି ନେଇପାରିବା। ଯଦି ମୁଁ ଅଟନ୍ତି ନେବି, ତେବେ ମଧ୍ୟପଦ ଆମେ ପାଇଯାଇଛୁ, ବାକି ପକ୍ଷପଦ। ପକ୍ଷପଦ ଯାହା ପାରିବେ ଆମେ ଲେଖିପାରିବା, ଯେମିତି ମନୁଷ୍ୟ ଅଟନ୍ତି ହେଉ, ରାମ ଜଣେ ମନୁଷ୍ୟ ଅଟନ୍ତି, ସମସ୍ତ ଶିକ୍ଷକ ମନୁଷ୍ୟ ଅଟନ୍ତି, ଶ୍ୟାମ ମନୁଷ୍ୟ ଅଟନ୍ତି, ସମସ୍ତ ଡାକ୍ତର ମନୁଷ୍ୟ ଅଟନ୍ତି, କେତେକ ମରଣଶୀଳ ମନୁଷ୍ୟ ଅଟନ୍ତି, ଏମିତି ଆମେ ଯେକୌଣସି ଗୋଟେ ପକ୍ଷପଦ ନେଇପାରିବା, ଯେମିତି ସେଇଥିରେ ମନୁଷ୍ୟ ଅଟନ୍ତି ଲାଗିପାରିବ। ତେଣୁ ମୁଁ ନେଇପାରିବି ସମସ୍ତ ଶିକ୍ଷକ, ସମସ୍ତ ଶିକ୍ଷକ ମନୁଷ୍ୟ ଅଟନ୍ତି। କାହିଁକି ଶିକ୍ଷକ ନେଲି? ଏହାର କାରଣ ହେତୁବାକ୍ୟ ଦ୍ୱୟରେ କେବଳ ମଧ୍ୟପଦ ହିଁ ଦୁଇଥର ରହିପାରିବ, କିନ୍ତୁ ଅନ୍ୟ ପଦଟି ଡବଲ ରହିପାରିବ ନାହିଁ, ରିପିଟ୍ ହେବ ନାହିଁ,
थरे ही व्यवहार करा जीवो द्विपद हेतु वाक्य द्वय रे केवल थरे व्यवहार करा जीवो तेन पक्ष पद टी अन्य किछि पद हो या जुगु मु नेली शिक्षक अते समस्त शिक्षक द्विपद अट सिद्धांत केमिति हला यार कारण प्रथमे पक्ष पद को निया जाए तापर साध्य पद को निया जाए गुण अटंती अछि तेनु गुणर अटंती रहले समस्त शिक्षक द्विपद अटंती बाकी रहले समस्त काहे लागिछि शिक्षक जेहेतु व्याप्त रे अछि समस्त शिक्षक शिक्षक व्याप्त अछि तेनु सिद्धांत रे मध्य व्याप्त रे रहिबो आ गोटे उदाहरण नै बुझौछि प्रथम संस्थान जेकोसी गोटे वाक्य नहीं पारा साध्याव को कौन सी पशु द्विपद नुहति प्रथम संस्थान उदाहरण मागिले आम जेकोसी प्रथम गोटे वाक्य नहीं पारा मुझे कौन सी पशु द्विपद नुहति द्वितीय वाक्य केमी गठन हो प्रथम मध्यपद को बाहर कर एथारे मध्यपद हेबो पशु कारण प्रथम लाइन बा साध्याभवर उद्देश्य होउछि मध्यपद तेणु उद्देश्य पदटि विधेय स्थान को जीव अर्थात पशु विधेय स्थान को आसिबो एथि नुहंती नै पारिबा नाही एहार कारण साधारण नियमावली रे कहा जायछि उभय नुहंती नै पारिबा नाही उभय नुहंती हेले सिद्धांत हबो नाही तेणु गोटे अटंती हम मध्यपद पाई साध्यपद अच्छी बाकी रहा पक्षपद पक्षपद आम जहाँ पार नहीं पार जमी पशु नुहति हम आम नहीं पार समस्त पक्षी पशु अटंती सरी पशु समस्त बाघ पशु अटंती समस्त बाघ पशु अटंती नहीं पार खाली बाघ लगेदे वाक्य कम्प्लीट हो जाए पक्षपद पाइलु साध्यपद पाइछु मध्यपद मध्य पाइछु अते पक्षपद बाघ अच्छे बाघ व्याप्त अच्छी तेणु ये समस्त लगे समस्त बाघ जो पद व्याप्त थाए सिद्धांत व्याप्त ही रहिबो समस्त बाघ साध्यपद हेउछि द्विपद गोटे नुहंती थिले नुहंती अते समस्त बाघ द्विपद नुहंती तर्कशास्त्र अनुजाई नुहंती पाखरे समस्त लागे नाही तर्कशास्त्र अनुजाई नुहंती पाखरे समस्त लागे नाही तेनु सेही परिमाण सह समान करी आमे नै पारिबा कोनोसी कोनोसी बाघ द्विपद नुहंती एबे मु द्वितीय संस्थान अनुजाई उदाहरण देवी द्वितीय संस्थान अनुजाई मध्यपद विधेय स्थान रे अवस्थान करे तेणु प्रथम जो मु उदाहरण देवी जेकोसी वाक्य नेबी कौनसी पशु द्विपद नुहति एठार विधेय पद हो द्विपद तेणु संस्थान अनुजाई द्विपद हेब मध्यपद अर्थात प्रथम द्विपद को आम द्वितीय लाइन को स्थानांतरित करवा मध्यपद पाइलु बाकी रहा पक्षपद पक्षपद डेस आम नहीं पार डेस द्विपद अटंती गोटे नुहति थी अनेटे अटंती हम तेणु ये आम पक्षपद समस्त पक्षी द्विपद अटंती नहीं पार समस्त पक्षी द्विपद अटंती नहीं पार कारण द्विपद अटंती जेहेतु आम पाइछु या पाखरे वाक्य सुंदर करने आम जेकोसी वार्ड नहीं पार द्विपद अटंती किए पक्षी अटंती मनुष्य अटंती तेणु आम पक्षी को भी नहीं पार मनुष्य को भी नहीं पार पक्षी नहीं पक्षी द्विपद अटंती तो या पूर्व कौन लगे सुंदर लगे समस्त
କାରଣ ସବୁ ପକ୍ଷୀ ହିଁ ବିପଦ ଅଟନ୍ତି, ଏଠାରେ ଆଉ କେତେକ ହେବ ନାହିଁ। ତେଣୁ ସିଦ୍ଧାନ୍ତ ଆସିବ, କୌଣସି ପକ୍ଷୀ ପଶୁ ନୁହନ୍ତି। ଏହା ଦ୍ୱିତୀୟ ସଂସ୍ଥାନ ଅନୁଯାୟୀ ଉଦାହରଣ। କୌଣସି ପକ୍ଷୀ ପଶୁ ନୁହନ୍ତି। ଅନ୍ୟ ଏକ ଉଦାହରଣ ନେବି, ଇତର୍କ ବାକ୍ୟ ନେଇକି ଧର ଜଣେଇବି। କେତେକ ମନୁଷ୍ୟ ପରିଶ୍ରମୀ ଅଟନ୍ତି। ଦ୍ୱିତୀୟ ସଂସ୍ଥାନ ଅନୁଯାୟୀ ପରିଶ୍ରମୀ ହେବ ମଧ୍ୟପଦ। ତେଣୁ ସଂସ୍ଥାନରେ କହିଛି ମଧ୍ୟପଦ ଉଭୟ ସ୍ଥାନରେ ଉଭୟ ହେତୁ ବାକ୍ୟର ବିଧେୟରେ ରହିବ, ଅର୍ଥାତ୍ ପରିଶ୍ରମୀ ମଧ୍ୟ ଦ୍ୱିତୀୟ ବାକ୍ୟର ବିଧେୟ ସ୍ଥାନ ଗ୍ରହଣ କରିବ। ଦେଶ ପରିଶ୍ରମୀ ଅଟନ୍ତି। କେତେକ ମନୁଷ୍ୟ ପରିଶ୍ରମୀ ଅଟନ୍ତି ଆମେ ନେଇପାରିବା, ଦ୍ୱିପଦ ନେଇପାରିବା। କେତେକ ଦ୍ୱିପଦ ପରିଶ୍ରମୀ ଅଟନ୍ତି। କିନ୍ତୁ ଏଠାରେ ଉଦାହରଣରେ କହୁଛି ଉଭୟ ଆଂଶିକ ହେଲେ ସିଦ୍ଧାନ୍ତ ପସିବୁଲ୍ ନୁହେଁ। ଉଭୟ ଆଂଶିକ ହେଲେ ସିଦ୍ଧାନ୍ତ ପସିବୁଲ୍ ନୁହେଁ, ଏହା ସାଧାରଣ ନିୟମବଳୀ ଅନୁଯାୟୀ କୁହାଯାଇଛି। ଅର୍ଥାତ୍ ଆମେ ଏଠି ସାର୍ବିକ ନେବା ସମସ୍ତ ବା କୌଣସି ଦ୍ୱିପଦ ପରିଶ୍ରମୀ ନୁହନ୍ତି। ଏଇ ବାକ୍ୟଟି ସୁନ୍ଦର ଶୁଣାଯାଉ ନାହିଁ, ତେଣୁ ଦ୍ୱିପଦ ପରିବର୍ତ୍ତେ ଆମେ ଗୋଟେ ନେଇପାରିବା କୌଣସି ଅଳସୁଆ ପରିଶ୍ରମୀ ନୁହନ୍ତି। ଏବେ ସିଦ୍ଧାନ୍ତ ଆମେ ପାଇପାରିବା କ'ଣ, କେତେକ ଗୋଟିଏ ଆଂଶିକ ଥିଲେ ସିଦ୍ଧାନ୍ତ ଆଂଶିକ ହୁଏ, ତେଣୁ କେତେକ ଅଳସୁଆ ମନୁଷ୍ୟ ଅଟନ୍ତି। ଏଠାରେ ତୁମମାନଙ୍କୁ ପ୍ରଶ୍ନ ଆସିପାରେ, ଅଳସୁଆ ବ୍ୟାପ୍ତରେ ଅଛି କିନ୍ତୁ ସିଦ୍ଧାନ୍ତରେ କାହିଁକି ଅବ୍ୟାପ୍ତ ହେଲା? ଏହାର କାରଣ, ପ୍ରଥମେ ସାଧାରଣ ନିୟମବଳୀକୁ ଲକ୍ଷ୍ୟ କରିବା। ଗୋଟିଏ ଆଂଶିକ ଥିଲେ ସିଦ୍ଧାନ୍ତ ଆଂଶିକ ହୁଏ, ତେଣୁ ଆଂଶିକ ଯେହେତୁ ଅଛି ଗୋଟିଏ ବାକ୍ୟ, ସିଦ୍ଧାନ୍ତ ମଧ୍ୟ ଆଂଶିକ ହେବ। ବ୍ୟାପ୍ତ ଥିଲେ ଅବ୍ୟାପ୍ତ ହୋଇପାରିବ, କିନ୍ତୁ ଅବ୍ୟାପ୍ତ ଥିଲେ ବ୍ୟାପ୍ତ ହୋଇପାରିବ ନାହିଁ। ଏବେ ଯିବା ତୃତୀୟ ସଂସ୍ଥାନର ଉଦାହରଣ। ତୃତୀୟ ସଂସ୍ଥାନ ଅନୁଯାୟୀ ମଧ୍ୟପଦ ଉଭୟ ହେତୁ ବାକ୍ୟର ଉଦ୍ଦେଶ୍ୟ ସ୍ଥାନରେ ଥାଏ। ତେଣୁ ଆମେ ନେବା ଉଦାହରଣ ଯେକୌଣସି ବାକ୍ୟ ନେବା, କେତେକ ପକ୍ଷୀ କଳା ଅଟନ୍ତି। କେତେକ ପକ୍ଷୀ କଳା ଅଟନ୍ତି। ଏବେ ଆମେ ମଧ୍ୟପଦ ଉଦ୍ଦେଶ୍ୟ ରହିବ, ତେଣୁ ପକ୍ଷୀକୁ ଉଦ୍ଦେଶ୍ୟ ସ୍ଥାନକୁ ନେଇ ଆସିବା। ଡେସ୍ ପକ୍ଷୀ ଲଗିପାରେ ସମସ୍ତ ପକ୍ଷୀ ଡେସ୍ ଅଟନ୍ତି, ସମସ୍ତ ପକ୍ଷୀ ଦ୍ୱିପଦ ଅଟନ୍ତି ଲଗିପାରିବା, ସମସ୍ତ ପକ୍ଷୀ ଡେସ୍ ଅଟନ୍ତି। ଡେସ୍ ଜାଗାରେ ଆମେ କେଉଁ ୱାର୍ଡ଼ ବ୍ୟବହାର କରିବା ଯାହାକି ସୁନ୍ଦର ଲାଗିବ, ତେଣୁ ଆମେ ଦ୍ୱିପଦ ପଦ ବ୍ୟବହାର କରିପାରିବା। ସମସ୍ତ ପକ୍ଷୀ ଦ୍ୱିପଦ ଅଟନ୍ତି, ଅତେ ଦ୍ୱିପଦଟି ଅବ୍ୟକ୍ତରେ ଅଛି, ତେଣୁ ଏଠାରେ କେତେକ ହେବ। ପୁଣି ଗୋଟିଏ ଆଂଶିକ ଅଛି, ତେଣୁ କେତେକ ହେବ। କେତେକ ଦ୍ୱିପଦ କଳା ଅଟନ୍ତି।
ନୃତ୍ୟ ସଂସ୍ଥାନର ଉଦାହରଣ ହେଇଗଲା। ମୁଁ ସବୁଥିରେ ରିଏଲ ଏକ୍ଜାମ୍ପଲ ବା ବାସ୍ତବ ଉଦାହରଣ ଦେଉଛି, କିନ୍ତୁ ତୁମେମାନେ ସାଙ୍କେତିକ ଉଦାହରଣ ମଧ୍ୟ ଦେଇପାରିବ। ବାସ୍ତବ ଦେବ, ତା ସହିତ ସାଙ୍କେତିକ ମଧ୍ୟ ଦିଆଯାଏ। ସାଙ୍କେତିକ ଉଦାହରଣ ନିଆଯିବ ଏମିତି, ମଧ୍ୟପଦକୁ ଆମେ ଏମ୍ କହୁଛୁ ବା ମ, ସାଧ୍ୟ ପଦକୁ ପ ବା ପି, ପକ୍ଷପଦକୁ ଅ ବା ଏସ୍ କହୁଛୁ। ତେଣୁ ପଦ ବ୍ୟବହାର ନକରି, ବାସ୍ତବ ଉଦାହରଣର ପଦ ବ୍ୟବହାର ନକରି ଆମେ ସାଙ୍କେତିକ ଚିହ୍ନ ବ୍ୟବହାର କରିପାରିବା। ତୃତୀୟ ସଂସ୍ଥାନ ଅନୁଯାୟୀ ଯଦି ମୁଁ ଉଦାହରଣ ନେବି, କେତେକ ମ ମ ରହିବ ଏଇଠି, କେତେକ ମ ସାଧ୍ୟ ଅଟନ୍ତି, ଅର୍ଥାତ୍ ପ ଅଟନ୍ତି। ପୁଣି ପକ୍ଷା ଭାବରେ ଆମେ ମଧ୍ୟପଦକୁ ନେବା ଉଦ୍ଦେଶ୍ୟ ସ୍ଥାନକୁ, ମ ପକ୍ଷପଦ ରହିବ ଅ ଅଟନ୍ତି, ସମସ୍ତ ସମସ୍ତ ମ ଅ ଅଟନ୍ତି, ମୋତେ କେତେକ ଅ ପ ଅଟନ୍ତି, ମୋତେ କେତେକ ଅ ପ ଅଟନ୍ତି। ଗୋଟିଏ ଆଂଶିକ ଥିବାରୁ ସିଦ୍ଧାନ୍ତ ଆଂଶିକ ହେଲା, ପକ୍ଷପଦ ଅ ସାଧ୍ୟପଦ ପ ଗୁଣରେ ସମାନ ଥିବାରୁ ଗୁଣ ରହିବ ଅଟନ୍ତି। ଏବେ ଯିବା ଚତୁର୍ଥ ସଂସ୍ଥାନ ଅନୁଯାୟୀ ଉଦାହରଣ। ଚତୁର୍ଥ ସଂସ୍ଥାନରେ ମଧ୍ୟପଦ ବିଧେୟ ଏବଂ ଉଦ୍ଦେଶ୍ୟ ସ୍ଥାନରେ ଥାଏ, ସାଧ୍ୟପଦ ରହେ ଏଠି, ପକ୍ଷପଦ ରହେ ଏଠି। ତେଣୁ ପ୍ରଥମେ ଉଦାହରଣ ନେବା, ଆଗେ ସାଙ୍କେତିକ ଉଦାହରଣ ନେବା। କୌଣସି ପି ଏମ୍ ନୁହନ୍ତି, ଯେକୌଣସି ଗୋଟିଏ ବାକ୍ୟ ନେଲି, ତାପରେ ଦ୍ୱିତୀୟ ବାକ୍ୟ କେମିତି ହେବ, ମଧ୍ୟପଦକୁ ସ୍ଥାନାନ୍ତର କରାଯିବ ଏମ୍, ଏଠି ନେବା ନୁହନ୍ତି ଥିଲେ ଦ୍ୱିତୀୟରେ ଆଉ ନୁହନ୍ତି ହେଇପାରିବ ନାହିଁ, ତେଣୁ ଅଟନ୍ତି ହେବ। ସମସ୍ତ ଏମ୍ ଡେସ୍ ଅଟନ୍ତି, ସମସ୍ତ ଏମ୍ ଏସ୍ ଅଟନ୍ତି, ପକ୍ଷ ଅଟନ୍ତି। କୌଣସି ସାଧ୍ୟ ମଧ୍ୟ ନୁହନ୍ତି, ସମସ୍ତ ମଧ୍ୟ ପକ୍ଷ ଅଟନ୍ତି। ଅତେ କେତେକ ହେବ, କାରଣ ପକ୍ଷପଦଟି ଅବ୍ୟାପ୍ତ ଅଛି, କେତେକ ଏସ୍ ପି ନୁହନ୍ତି। ନୁହନ୍ତି ହେବାର କାରଣ ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ଥିଲେ ସିଦ୍ଧାନ୍ତ ମଧ୍ୟ ନଞ୍ଜର୍ଥକ ହୁଏ। ଏବେ ମୁଁ ବାସ୍ତବ ଉଦାହରଣ ନେବି, କୌଣସି ପି ଏମ୍ ନୁହନ୍ତି, ପି ଜାଗାରେ ଆମେ ସାଧ୍ୟପଦ ବ୍ୟବହାର କରିବା, କୌଣସି ପଶୁ ମନୁଷ୍ୟ, ତାହେଲେ ମଧ୍ୟପଦ ହେଲା ମନୁଷ୍ୟ, ସାଧ୍ୟ ଜାଗାରେ ମୁଁ ପଶୁକୁ ଚେଞ୍ଜ କରିଦେଲି, ମଧ୍ୟ ଜାଗାରେ ମୁଁ ମନୁଷ୍ୟ ନେଲି, ବାକି ରହିଲା ପକ୍ଷ, ସମସ୍ତ ମନୁଷ୍ୟ ଡେସ୍ ଅଟନ୍ତି, ସମସ୍ତ ମନୁଷ୍ୟ ମରଣଶୀଳ ଅଟନ୍ତି। ଏବେ ପକ୍ଷପଦ ପାଇଗଲୁ ଆମେ ମରଣଶୀଳ, ତେଣୁ ସିଦ୍ଧାନ୍ତରେ ମରଣଶୀଳ, ତାପରେ ହେବ ପଶୁ, ଅତେ କେତେକ ମରଣଶୀଳ ପଶୁ ନୁହନ୍ତି, ମରଣଶୀଳ ଗ୍ରୁପରୁ କିଛି ପଶୁ ନୁହନ୍ତି, ଅର୍ଥାତ୍ କିଛି ପଶୁ ଅଟନ୍ତି ଆଉ କିଛି ପଶୁ ନୁହନ୍ତି। ଚତୁର୍ଥ ସଂସ୍ଥାନ ଅନୁଯାୟୀ ଉଦାହରଣ ହେଇଗଲା। ତେବେ ଆମେ ଆଜି ଜାଣିଲୁ ତ୍ରିପଜିତର ତିନୋଟି ପଦ କେମିତି ଚିହ୍ନିବା ଏବଂ ଉଦାହରଣ କେତେ ସହଜରେ ଦେବା। ଉଦାହରଣ ଦେବାର ଟ୍ରିକ୍ ଏହା, ପ୍ରଥମେ ମଧ୍ୟପଦକୁ ଲକ୍ଷ୍ୟ କରାଯାଏ, ସଂସ୍ଥାନ ଅନୁଯାୟୀ ଉଦାହରଣ ଦିଆହୁଏ। ସଂସ୍ଥାନରେ ମଧ୍ୟପଦର ସ୍ଥାନ ଯେଉଁଠାରେ କହିଥାଏ
ଆଗେ ମଧ୍ୟ ପଦକୁ ସେହି ସ୍ଥାନ ରଖିବା, ତାପରେ ପକ୍ଷ ପଦ ବ୍ୟବହାର କରି ସିଦ୍ଧାନ୍ତ ଡ୍ର କରିବା। ଆଜିର ଟପିକ୍ ହେଉଛି ନ୍ୟାୟ ରୂପ। ମୁଁ ନେକ୍ସଟ କ୍ଲାସ୍ରେ ନ୍ୟାୟ ରୂପ ପଢ଼ିବି ଭଲସେ, ଆଜି ଜଷ୍ଟ ହିଣ୍ଟସ୍ ଦେବି। ନ୍ୟାୟ ରୂପ କ'ଣ? ଆମେ ଯେଉଁ ଯୁକ୍ତି ନେଉ ବା ଉଦାହରଣ ନେଉ, ଧରାଯାଉ ସମସ୍ତ ମନୁଷ୍ୟ ମନୁଷ୍ୟ ଅଟନ୍ତି, ରାମ ଜଣେ ମନୁଷ୍ୟ ଅଟେ, ରାମ ମନୁଷ୍ୟ। ନ୍ୟାୟ ରୂପ ଏଥିରେ ଚିହ୍ନିବା କେମିତି? ଆମେ ଯେଉଁ ଉଦାହରଣ ନେଉ, ଲକ୍ଷ୍ୟ କରିବା କେଉଁ କେଉଁ ବାକ୍ୟ ବ୍ୟବହାର କରାଯାଇଛି। ପ୍ରଥମ ବାକ୍ୟଟି ହେଉଛି ଆ ତର୍କ ବାକ୍ୟ, ଦ୍ୱିତୀୟ ବାକ୍ୟଟି ହେଉଛି ଇ ତର୍କ ବାକ୍ୟ। କାରଣ ଜଣକୁ କହୁଛି, ଯେତେବେଳେ ଜଣକୁ ବୁଝାଏ ତାହା ଇ ହୁଏ ବା କେତେକକୁ ବୁଝାଇଲେ ଇ ହୁଏ। ତୃତୀୟ ବାକ୍ୟଟି ହେଉଛି ଇ ତର୍କ ବାକ୍ୟ। ଏଇ ଯେଉଁ ତିନୋଟି ଯୁକ୍ତିରେ ବ୍ୟବହାର କରାଯାଇଛି, ତିନୋଟି ତର୍କ ବାକ୍ୟ ଆ ଇ ଇ, ଏଇମାନଙ୍କୁ ହିଁ ନ୍ୟାୟ ରୂପ କୁହାଯାଏ। ଅର୍ଥାତ୍ ଏହି ଯୁକ୍ତିର ନ୍ୟାୟ ରୂପ ହେଉଛି ଆ ଇ ଇ। ପ୍ରଥମ ଆ ହେଉଛି ସାଧ୍ୟାବୟବ, ଇ ହେଉଛି ପକ୍ଷାବୟବ, ପୁଣି ଇ ହେଉଛି ସିଦ୍ଧାନ୍ତ। ତେଣୁ ନ୍ୟାୟ ରୂପ ହେଉଛି ତର୍କ ବାକ୍ୟ। ଯେଉଁ ଯୁକ୍ତି ଆମେ ନେଇଥିବା ତାହାର ତର୍କ ବାକ୍ୟ ଗୁଡ଼ିକୁ ନ୍ୟାୟ ରୂପ କୁହାଯାଏ। ଏଇଟା ଲେଖିବ ନାହିଁ, ଏହାର ଡେଫିନେସନ୍ କିଛି ଅଲଗା ଅଛି, ମୁଁ ନେକ୍ସଟ କ୍ଲାସ୍ରେ କହିବି।